ତାହେଲେ ଆଜି ଆମେ ଏଠି ଗୋଟେ ଟେଷ୍ଟ କରୁଛେ, କ'ଣ ପରୀକ୍ଷା କରୁଛେ ନା, ଆଜି ଆମେ ଦେଖିବା ଯେ ଏଇ ଯେଉଁ ପ୍ରାକୃତିକ ସୂଚକ ଯେଉଁ ରହିଛି ମନ୍ଦାର ଫୁଲ, ମନ୍ଦାର ଫୁଲରେ ଆମେ କେମିତି ଟେଷ୍ଟ କରିପାରିବା, କ'ଣ ଟେଷ୍ଟ କରିପାରିବା ନା ଅମ୍ଳରେ ମନ୍ଦାର ଫୁଲର ରସରେ କ'ଣ ପରିବର୍ତ୍ତନ ହେଉଛି। ଆମେ ଯେଉଁ ମନ୍ଦାର ଫୁଲକୁ ଆମେ ଯେଉଁ ତା'ର ସଲ୍ୟୁସନ୍ ନେଇଛେ ତାକୁ ଆମେ ଏଇ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ନେଇଛେ, କ'ଣ ପରିବର୍ତ୍ତନ ହେଉଛି ରଙ୍ଗରେ ଦେଖିବା। ଗୋଟେ ଏସିଡ଼ରେ ଟେଷ୍ଟ କରିବା, ଅମ୍ଳ ପାଇଁ ଟେଷ୍ଟ କରିବା, ଆଉ ଗୋଟେ ଟେଷ୍ଟ କରିବା ଆମେ କ୍ଷାରକ, ଯେଉଁଠିକି ଆମେ ଶାମ୍ପୁ ପାଣି ବା ସର୍ଫ ପାଣି ଆମେ ନେଇଛେ ତାକୁ ନେଇକି ଟେଷ୍ଟ କରିବା। ଗୋଟେ ଟେଷ୍ଟ ଟ୍ୟୁବ୍ରେ ଅଛି ଅମ୍ଳ ଏବଂ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଅଛି କ୍ଷାର। ଏଇଟା ହେଉଛି କ୍ଷାରକ ଟ୍ୟୁବ୍, ଏଇଟା ହେଉଛି ଅମ୍ଳର। ଆମେ ଦୁଇଟା ଟେଷ୍ଟ ଟ୍ୟୁବ୍ରେ ଦୁଇ ପ୍ରକାର ସଲ୍ୟୁସନ୍ ଆମେ ନେଇଛେ, ବର୍ତ୍ତମାନ ଆମେ ଟେଷ୍ଟ କରିବା। ତାହେଲେ କେମିତି କରିବା, ପ୍ରଥମେ ଏଇଟା ହେଉଛି କ୍ଷାରକ ପାଣି, ଯେଉଁଟାକି ସାବୁନ ପାଣି ତୁମମାନେ ଦେଖୁଛ। ଏ ସାବୁନ ପାଣିରେ ଆମେ ଯେତେବେଳେ ଏଇଟା ହେଉଛି ମନ୍ଦାର ଫୁଲ, ମନ୍ଦାର ଫୁଲର ରସ, ଯେତେବେଳେ ଆମେ ମନ୍ଦାର ଫୁଲର ପାଖୁଡ଼ାକୁ ଯେତେବେଳେ ଆମେ ଏଠି ଗୋଟେ ପାଣିରେ ନର୍ମାଲ ସାଧା ପାଣିରେ ଆମେ ଯେତେବେଳେ ତାକୁ ରଙ୍ଗୀନ କଲେ ସେତେବେଳେ ସିଏ ଏଇ ଟାଇପ୍ର କଲର୍ ସିଏ ଦେଖାଉଛି, ଦେଖିପାରୁଛ ଏପଟେ। ଏଇଟା ହେଉଛି କି ରଙ୍ଗ ହେଇଛି, ନୀଳ ରଙ୍ଗ। ତାହେଲେ ଏଇ ଯେଉଁ ରଙ୍ଗ ହେଇଛି, ବର୍ତ୍ତମାନ ଏଇ ପାଣିକୁ ଆମେ ଏଇ ଟେଷ୍ଟ ଟ୍ୟୁବ୍ରେ ଭର୍ତ୍ତି କରିଛେ, ଏଇ ଟେଷ୍ଟ ଟ୍ୟୁବ୍ରେ ଅଛି। ବର୍ତ୍ତମାନ ଆମେ ତାକୁ କ୍ଷାରକ ସହ ମିଶ୍ରଣ କରିବା, ଦେଖିବା କ'ଣ ପ୍ରତିକ୍ରିୟା ହେଉଛି। କିଛି ସମୟ ଆମେ ରଖିବା, ଆମେ କିଛି ନେଲେ ତାକୁ ନେଇକି ଏଠି ରଖିଦେଇଛେ ଆମେ ଗୋଟେ ସାଇଡ଼ରେ। ଇଏ ହେଉଛି କ୍ଷାରକ, ଏଇଟା ହେଉଛି ଅମ୍ଳ। ଏଇଠି ଯେଉଁଠିକି ଆମେ ଲେମ୍ବୁ ରସ ଦେଇଛେ ସେଇଠି ଆମେ ଯେଉଁ ମନ୍ଦାର ଫୁଲର ଯେଉଁ ସଲ୍ୟୁସନ୍ଟା ରହିଛି ସେଇଟାକୁ ଆମେ ଭର୍ତ୍ତି କଲେ, ତାହେଲେ ଏଠି ଦେଖ ସାଙ୍ଗେ ସାଙ୍ଗେ ଏଠି ରଙ୍ଗରେ ପରିବର୍ତ୍ତନ ଆସିଯାଇଛି। ଯେଉଁଠି ଆମେ ଅମ୍ଳରେ ଯେତେବେଳେ ଆମେ ମିଶାଇଲେ କ'ଣ କଲେ, ଏଇ ମନ୍ଦାର ଫୁଲର ରସକୁ ମିଶାଇଲେ ସାଙ୍ଗେ ସାଙ୍ଗେ ସିଏ ମାନେ ଡାର୍କ ପିଙ୍କ କଲର୍ ଆସିଯାଇଛି। ତୁମମାନେ ଦେଖିପାରୁଥିବ ସେ ରଙ୍ଗରେ ଅଲରେଡ଼ି ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ଆମର ଯେଉଁ ସାବୁନ ପାଣି ଥିଲା ସେ ସାବୁନ ପାଣିରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ଟିକିଏ ହାଲକା ପରିବର୍ତ୍ତନ ହୋଇଛି। ଦେଖିବା କିଛି ସମୟ ରଖିବା କ'ଣ ପରିବର୍ତ୍ତନ ହେଉଛି। ଅଦରୱାଇଜ୍ ଆମେ ଆଉ ଥରେ ଟେଷ୍ଟ କରିପାରିବା, ଆମେ ଆଉ କିଛି ଯେଉଁ ସାବୁନ ପାଣିର ସଲ୍ୟୁସନ୍ ଥିଲା ଆମେ ସେ ସାବୁନ ପାଣିକୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ ନେଉଛେ, ଏଇଟା ଦେଖିବା କ'ଣ ହୋଇଛି, ଦେଖିବା ଟେଷ୍ଟ କରିବା। ଅଳ୍ପ ପରିମାଣରେ ଏଇଠି ଆମେ କିଛି ବର୍ତ୍ତମାନ ରଙ୍ଗକୁ ମିଶାଇଲେ, ରଙ୍ଗ କହିଲେ ଏଇଟା ଯେଉଁ ଆମର ମନ୍ଦାର ଫୁଲର ଯେଉଁ ସଲ୍ୟୁସନ୍ଟା, କିଛି ସମୟ ରଖିଲା ପରେ ତାର କ'ଣ ପରିବର୍ତ୍ତନ ହେଉଛି ଦେଖିବା। ଆମେ ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇଛେ କ୍ଷାରକ ଟେଷ୍ଟ ପାଇଁ, ତାକୁ ଆମେ ରଖିଦେବା, କିଛି ସମୟ ରଖିଲା ପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମେ ଯେଉଁଟା ସାଙ୍ଗେ ସାଙ୍ଗେ ଇନ୍ଷ୍ଟାଣ୍ଟ ରେଜଲ୍ଟ ଆମର ଆସିଯାଇଛି, ଯେଉଁଟା ଆମେ ଦେଖୁଥିଲେ ଯେ ଆମେ ଅମ୍ଳ ବା ଲେମ୍ବୁ ପାଣି ଯେଉଁଟା ଆମେ ଦେଇଥିଲେ, ଲେମ୍ବୁ ରସରେ ଯେତେବେଳେ ଆମେ ମନ୍ଦାର ଫୁଲର ତା'ର ରସଟାକୁ ଯେତେବେଳେ ମିଶାଇଦେଲେ ତା'ର ମନ୍ଦାର ଫୁଲର ଯେଉଁ ପାଖୁଡ଼ା ରସକୁ ସେତେବେଳେ ସେ ସାଙ୍ଗେ ସାଙ୍ଗେ ପିଙ୍କ କଲର୍ ହେଇଯାଇଛି। କେଉଁ କଲର୍ ହେଇଛି, ଏଇଟା ପିଙ୍କ କଲର୍ ହେଇଯାଇଛି। ତାହେଲେ ସେଭଳି ଆମେ ଦେଖିବା ଆଉ କ'ଣ ଏ ରଙ୍ଗର କେତେ ସମୟ ଲାଗୁଛି ପରିବର୍ତ୍ତନ ହେଉଛି ଆମେ ଦେଖିବା। ତୁମେ ଦେଖୁଥାଅ, ଅବଜର୍ଭ କର, ଯାହା ଅବଜର୍ଭ କରୁଛ ତାକୁ ତୁମେ ଦେଖୁଥାଅ, ତାକୁ ଭଲସେ ଅବଜର୍ଭ କର କ'ଣ ରଙ୍ଗରେ ପରିବର୍ତ୍ତନ ହେଉଛି। ଆମେ କିଛି ସମୟ ଗଲା ପରେ ଦେଖିବା ନିଶ୍ଚିତ ଭାବରେ କ'ଣ ପରିବର୍ତ୍ତନ ହେଉଛି। ଏଇଟା ଯେଉଁଟା ଆମେ ଏସିଡ଼ ମିଶାଇଥିଲେ ବା ଅମ୍ଳ ମିଶାଇଥିଲେ ଲେମ୍ବୁ ରସ, ସିଏ ବର୍ତ୍ତମାନ ପିଙ୍କ କଲର୍ ସିଏ ତ ଅଲରେଡ଼ି ହୋଇଗଲା, ସାଙ୍ଗେ ସାଙ୍ଗେ ତା'ର ରିଆକ୍ସନ୍ ଦେଖାଇଦେଲା, ତା'ର ପ୍ରତିକ୍ରିୟା ଦେଖାଇଦେଲା। କିନ୍ତୁ ଯେଉଁଟା ଆମର ରହିଯାଇଥିଲା କ୍ଷାରକ ସହିତ ଟେଷ୍ଟ, ସେ ହାଲକା ଗ୍ରୀନିସ୍ ହୋଇଯାଇଛି, କଲର୍ଟା ପୁରା ଗ୍ରୀନିସ୍ ହୋଇପାରିନି। କୌଣସି ସଲ୍ୟୁସନ୍ରେ ଯଦି ଆମେ ଠିକ୍ ମାତ୍ରାରେ ନ ମିଶାଇବା ତାହେଲେ ବି ସିଏ ସୂଚକ ଠିକ୍ ଭାବରେ ଦେଖାଇବ ନାହିଁ, ତାପରେ ବି ଇଏ ଠିକ୍ ହାଲକା ଟିକେ ଟିକେ ଗ୍ରୀନିସ୍ ଦେଖାଯାଉଛି, ଏଭଳି ଭାବରେ ତା'ର ପରିବର୍ତ୍ତନ ହୋଇଛି। ତେଣୁ ଏଠି ଆମେ ଜାଣିଲେ ଯେ ଯେଉଁ ଆମର ମନ୍ଦାର ଫୁଲ ଯେଉଁ ରହିଛି, ମନ୍ଦାର ଫୁଲ, ସେ ମନ୍ଦାର ଫୁଲ ହେଉଛି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ, ଯେଉଁଟିକି ଆମେ ଏସିଡ଼ ଆଉ ବେସ୍ ବା ଅମ୍ଳ କ୍ଷାରକ ବିଷୟରେ ଆମେ ଜାଣିପାରିବା, ଯେ କେଉଁଟା ଅମ୍ଳ କେଉଁଟା କ୍ଷାରକ ତାକୁ ଚିହ୍ନିବା ପାଇଁ। ଯେମିତି ଆମେ ଲାଷ୍ଟ ଥର ଯେଉଁ ପରୀକ୍ଷା କରିଥିଲେ ହଳଦୀ ଗୁଣ୍ଡ ମାଧ୍ୟମରେ କରିଥିଲେ, ଆଜି ଆମେ ମନ୍ଦାର ଫୁଲରେ ମାଧ୍ୟମରେ ଟେଷ୍ଟ କଲେ, ହଳଦୀ ଗୁଣ୍ଡ ଯେତେବେଳେ ଆମେ କ୍ଷାରକରେ ମିଶାଉଥିଲେ ସେତେବେଳେ ସେ ନାଲି ରଙ୍ଗ ହୋଇଯାଉଥିଲା, ଆଉ ଆଜି ଆମେ ଯେଉଁ ଟେଷ୍ଟ କଲେ ସେଇଟା ହେଉଛି
मंदार फूल से गोटे तार पाखुड़ा हूँ गोटे नेचुराल सूचक जोटि कि आमर अम्ल आ क्षारक चिन्हवाई साहय करें तेनाली भाव में तुम घरे परीक्षण करूँ एसीड आउ जेहेतु से बहुत टी पावरफुल जिनस सी तेणुक एसीड व्यवहार करना जिते बड़े व्यवहार कर बड़ लोक उपस्थित व्यवहार कर आउ ना आम स्कूल आम करवस्था ठीक अच्छे।